ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ନୂଆବର୍ଷ ଗାଇଡ୍ଲାଇନ୍। ଟ୍ୱିନ୍ ସିଟିରେ 75% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ପ୍ରତି ଶନିବାର ବନ୍ଦ ରହିବ ଅଫିସ। ନକଲି ସାମ୍ରାଜ୍ୟର ଗଡ଼ ପାଲଟିଛି କଟକ। ଘିଅ ପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ପନିର ଜବତ। କଲିକତାରୁ ବସ୍ ଯୋଗେ କଟକ ହେଉଥିଲା ଚାଲାଣ। ଜଣକୁ ଅଟକ ରଖି ପୋଲିସର ଖୋଲତାଡ଼। ସିଧାରେ ଜିଏସ୍ ଧରି କରୁଥିଲେ ଗିରଫ। ଚାରିଜଣଙ୍କ ମଧ୍ୟରେ ଜଣେ କଲେଜ ଅଧିକାରୀ ସମ୍ପୃକ୍ତ। ନିରପେକ୍ଷ ତଦନ୍ତ ଉପରେ ଉଠିଲା ପ୍ରଶ୍ନ। ଜମି ମାଲିକ ବିଡି 21 ବର୍ଷ ପରେ ବି ମିଳୁନି ପଟ୍ଟା। ରାମଚନ୍ଦ୍ରପୁରରୁ ଆସିଲା ସାଂଘାତିକ ଅଭିଯୋଗ। ସମସ୍ୟାର ସମାଧାନ ପାଇଁ 2 ମାସର ମହଲତ ମାଗିଛି ବିଡି। କଟକ ମହାନଗରରେ ନିର୍ବାଚନରେ କିଏ ତାରିଖ ଘୋଷଣା ପୂର୍ବରୁ ଆରମ୍ଭ ହେଲାଣି ଅଙ୍କକଷା। ସହରର ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ ବିରୋଧୀ। ବିକାଶକୁ ଆଧାର କରିବ ବିଜେପି। ନରମିଗଲେ ଓଡ଼ିଆ ଜଗତ କରୁଥିଲେ ବୟସରେ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। ସମଗ୍ର ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା। ଏବଂ ହ୍ରାସ ପାଇବ ତାପମାତ୍ରା ବଢ଼ିବ ଶୀତ। ଗତ 24 ଘଣ୍ଟା ମଧ୍ୟରେ ପାଗରେ ହୋଇନି ପରିବର୍ତ୍ତନ। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଫୁଲବାଣୀରେ 7.1 ନିମ୍ନ ତାପମାତ୍ରା, 16 ଡିଗ୍ରୀ ରେକର୍ଡ।